କ'ଣ ପାଇଁ ଭଗବାନଙ୍କ ଝୁଲଣି ଟାଇମରେ ହେଲା ଅଘଟଣ? ମେଲଣକୁ ଆସିଲେ ରାଉଡି ଷ୍ଟାର ଲାଡେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କଟକ ଟକା 18 ଭାଗବତ ମେଲଣର ପଞ୍ଚମ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ଖନ୍ଦଳ ମେଲଣର ବିଦାୟ ଦେଖିବା ପାଇଁ। ବାଟରେ ବଚ୍ଚନ ଦେଖା ହେଇଗଲେ, ସିଏ ବି ଯାଉଥିଲେ ମେଲଣକୁ। ମୁଁ ତାଙ୍କ ସହିତ ଡାଇରେକ୍ଟ ମେଲଣ ପାଖରେ ଯାଇକି ପହଞ୍ଚିଗଲି। ତାପରେ ମୋର ଆଜି ଆସିବାକୁ ଟିକେ ଲେଟ୍ ହେଇଯାଇଥିଲା। ପ୍ରାୟତଃ ସମସ୍ତେ ଆସିକି ମେଲଣରେ ପହଞ୍ଚି ଯାଇଥିଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ନନା ବି ଏପଟେ ଆଳତି ପାଇଁ ସବୁ ତୟାରୀ ବି କରିଦେଇଥିଲେ। ଆଉ ଗୋଟେ କଥା, ଆମ ଖନ୍ଦଳ ମେଲଣରେ ଭଗବାନଙ୍କ ପାଇଁ ସବୁଠାରୁ ଭଲ ପ୍ରସାଦ ରହିଥାଏ, ଯୋଉଠାରେ କି ପ୍ରସାଦରେ ସବୁଠାରୁ ବଡ ମିଠା ରହିଥାଏ। ତାପରେ ଘଣ୍ଟ, ମୃଦଙ୍ଗ, ହୁଳହୁଳି, ହରିବଂଶ ମହାଆଳତି ଷ୍ଟାର୍ଟ ହୋଇଯାଇଥିଲା। ତାପରେ ଆଳତି ସରିଲା ପରେ ଆଳତି ନବା ପାଇଁ ଲୋକଙ୍କର କେତେ ଭିଡ ଦେଖ। କିଛି ସମୟ ପରେ ଯେତେବେଳେ ଫାଙ୍କା ହେଲା, ତାପରେ ଆମେ ବି ଆଳତି ନେଇ, ତାପରେ ଆମ ଭଗବାନଙ୍କ ପାଖରେ ଭୋଗ ବାଟିକା ଲାଗି ଯାଇଥିଲା। ଭୋଗ ବାଟିକା ଲାଗି ସାରିଲା ପରେ ଆମେ ଭୋଗ ଆଣିକି ଭୋଗ ଖାଇଥିଲୁ। ତାପରେ ବିଦାୟ ସରିଲା ପରେ ଗାଦି ଉଠିବା ଷ୍ଟାର୍ଟ ହୋଇଯାଇଥିଲା। ଆଉ ଆମେ ବି ଆମ ବାର ଭାଇଆଙ୍କୁ ନେଇକି ଧାରୁଅ ଗ୍ରାମର ଶରଣଘର ଦାଣ୍ଡରେ ଭୋଗ ଖାଇବା ପାଇଁ ରଖିଦେଇଥିଲୁ। ତାପରେ ତାଙ୍କ ଘରେ ଆମକୁ ପିଇବା ପାଇଁ ଲେମ୍ବୁ ପାଣି ଦେଇଥିଲେ। କିଛି ସମୟ ପଶିଲା ପରେ ସେଠାରେ ଆଳତି ଷ୍ଟାର୍ଟ ହୋଇଯାଇଥିଲା। ତାପରେ ଆଳତି ସରି ଯାଇଥିଲା। ଆଉ ଆଳତି ସରିଲା ପରେ ଭୋଗ ଖାଇବାର ଟାଇମ ଆସିଥିଲା। ଆଉ ସତ କଥା, ଆମର 7 ଦିନ ଭୋଗ ଖାଇ ଖାଇ ପୁରା ପେଟ ଠୁ। ତାପରେ ଆମେ ଶରଣହର ଦାଣ୍ଡରୁ ଠାକୁର ନେଇକି ସାମୁଲଘର ଦାଣ୍ଡରେ ନେଇକି ରଖିଦେଇଥିଲୁ। ସେଠୁ ଡାଇରେକ୍ଟ ଆସିକି ଆମ ଗ୍ରାମରେ ଗୋଟେ ନିମନ୍ତ୍ରଣ ଥିଲା ଖାଇବା ପାଇଁ, ଯୋଉଟାରେ କି ଆମେ ଆସିକି ଖାଇଥିଲୁ। ଏ ଦି ଜଣଙ୍କୁ ଦେଖ, କେତେ ପାଣି ବୋଟଲ ଚୋରି କରି ରଖିଛନ୍ତି, ଘରକୁ ନେଇକି ଯିବେ। ତାପରେ ରାତି 10:30ଟାରେ ଆସିକି ଆମେ ସାମୁଲଘର ଦାଣ୍ଡରେ ପହଞ୍ଚି ଯାଇଥିଲୁ, ଯୋଉଠାରୁ କି ଭଗବାନ ଯିବେ ମେଲଣ। ତାପରେ ଏଠି ଆମର ରାଉଡି ବୟ ଲାଡେନ କହୁଛନ୍ତି, "ମତେ ଟିକେ ବ୍ଲଗ ରେ ଆଣ, ଆମେ ବି ଟିକେ ହାଇଲାଇଟ।" ତାପରେ ଏଠି ଆମ ବାବୁ ନାଇ ଖେଳରେ ଏତେ ବ୍ୟସ୍ତ ଯେ ତାକୁ ଫୁଲମାଳ ପିନ୍ଧେଇ ସାରିଲେଣି। ଫୁଲମାଳ ଆଜି ପିନ୍ଧେଇ ଦେଇଛନ୍ତି, କେତେବେଳେ ଫଟୋ କରିଦେବେ ସେ ବି ଜାଣିପାରିବେ। ଗୋଟେ ଜିନିଷ ନୋଟିସ କଲି ଆଉ କିଛି ବୁଝିପାରିଲିନି ଯେ ଆମ 12ଟି ଗାଦିରେ ଭଗବାନଙ୍କର ହାତ ସିଧା ଅଛି, କିନ୍ତୁ ଏଇ ଗୋଟିଏ ଗାଦିରେ ଭଗବାନଙ୍କର ହାତ ବଙ୍କା ଅଛି, ମାନେ ଆଲିଙ୍ଗନ କରିଲା ଟାଇପ। ତାପରେ ଠାକୁରଙ୍କର ବରଣୀ ପାଇଁ ଗୋଟେ କଣ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ଯୋଉଟା କି ବି ସର୍ଟ ଆଉଟ ହେଇଗଲା। ତାପରେ ଠାକୁର ଆମର ମେଲଣ ପାଇଁ ବାହାରି ଯାଇଥିଲେ। ତାପରେ ଭଗବାନ ଆମର ମେଲଣରେ ପହଞ୍ଚି ଯାଇଥିଲେ। ଆଉ ଝୁଲଣ ଟାଇମରେ ଗୋଟେ ବ୍ୟକ୍ତି ଗୋଟେ ସାମାନ୍ୟ କଥାରୁ ଆମର ଠାକୁର କାନ୍ଧେଇଥିବା ବ୍ୟକ୍ତି ଉପରେ, ମାନେ ବ୍ୟକ୍ତିର କଲରକୁ ଧରି କିଛି ଅଶ୍ଳୀଳ ଭାଷା କହିଥିଲେ, ଯୋଉଥିପାଇଁ ଟିକେ ବଡ ଗଣ୍ଡଗୋଳ ହୋଇଯାଇଥିଲା। ଆଉ ଗଣ୍ଡଗୋଳ ତ ଆମେ ବାର ଭାଇଆ କେବେ କରିବାକୁ ଚାହୁଁନୁ। ସେଥିପାଇଁ କମିଟି ଲୋକ ଆମକୁ କଥା ଦେଇଛନ୍ତି କି କାଲି ବିଦାୟ ବେଳେ ସବୁ ସମାଧାନ। ଆଉ ଇଏ ଥିଲା ମା ବୁଢୀ ଜାଗୁଳାଇଙ୍କ ମେଲଣ, ଯୋଉଟା କି ଗୋଟେ ବଡ କମିଟିର ମେଲଣ। ଆଉ ଆମକୁ ଦେଖ, କିଏ ଯାତ୍ରାରେ ବାଦାମ ପାପଡ଼ ଖାଆନ୍ତି, କିନ୍ତୁ ଆମେ ଭଗବାନଙ୍କର ପ୍ରସାଦ ଖାଉ। ତାପରେ ଆମର ତ ସେ ନାଟକ ବାଟକ ଦେଖିବାର ନାହିଁ। ତା ପିଠିକି ବାଡା, ତା ଚୁଟି ଟାଣ, ଏସବୁ କାମ ଫାମ ସରିଲା ପରେ ପାମ୍ପଡ଼ ଚା ପିଇକି ଘରକୁ ପଳେଇ ଯାଇଥିଲୁ। ଆଶା କରୁଛି ଭାଗବତ ମେଲଣର ପଞ୍ଚମ ଦିନ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।